ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ ବାକ୍ୟ ଗଠନ ରୀତି ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ବାକ୍ୟ ଗଠନର କେତେ ଗୁଡ଼ିଏ ନିୟମ ଥିଲା, ସେଇ ନିୟମ ମଧ୍ୟରୁ ଆମେ 6 ଗୋଟି ନିୟମ ସମ୍ପର୍କରେ ପୂର୍ବ କ୍ଲାସ୍ରେ ଆଲୋଚନା କରିଦେଇଛେ। ତେବେ ଆଜି ଆମେ ଆଲୋଚନା କରିବା ବାକ୍ୟ ସଂକ୍ଷେପଣ ସମ୍ପର୍କରେ। ତେବେ ବାକ୍ୟ ସଂକ୍ଷେପଣ କହିଲେ ଆମେ କ'ଣ ବୁଝୁ? ଗୋଟେ ବୃହତ ବାକ୍ୟ ଥିବ, ଆମେ ତାକୁ କ୍ଷୁଦ୍ର ବାକ୍ୟରେ ପରିଣତ କରିବାକୁ ଆମର ବାକ୍ୟ ସଂକ୍ଷେପଣ କୁହାଯାଏ। କିନ୍ତୁ ଦୁଇଟା ଯାକ ବାକ୍ୟର ଅର୍ଥ ସମାନ ଥିବ, କୌଣସି ଅର୍ଥରେ ପରିବର୍ତ୍ତନ ହେଉନଥିବ। ତାହେଲେ ଏ ବାକ୍ୟକୁ ଆମେ ବିଭିନ୍ନ ଉପାୟରେ ସଂକ୍ଷେପଣ କରିପାରିବା ବା ସଂକ୍ଷିପ୍ତରେ ପ୍ରକାଶ କରିପାରିବା, ଯେମିତି ସନ୍ଧି ଦ୍ୱାରା, ସମାସ, ଉପସର୍ଗ, ସମାନାର୍ଥବୋଧକ ଶବ୍ଦ, ରୂଢ଼ି, କୃଦନ୍ତ ପ୍ରତ୍ୟୟ ଏବଂ ତଦ୍ଧିତ ପ୍ରତ୍ୟୟ। ଏହିସବୁ ଦ୍ୱାରା ଆମେ ଗୋଟେ ବାକ୍ୟକୁ ସଂକ୍ଷିପ୍ତରେ ପ୍ରକାଶ କରିପାରିବା। ତେବେ ବର୍ତ୍ତମାନ ଦେଖ, ସନ୍ଧି ଦ୍ୱାରା କିପରି ଗୋଟେ ବାକ୍ୟକୁ ସଂକ୍ଷିପ୍ତରେ ପ୍ରକାଶ କରାଯାଉଛି। ଦେଇଛି, ପିତୃ ଆଦେଶରେ ରାମଚନ୍ଦ୍ର 14 ବର୍ଷ ବନଗାମୀ ହେଲେ। ଏବଂ ଦ୍ୱିତୀୟରେ କ'ଣ ଦେଲା ନା, ପିତ୍ରାଦେଶରେ ରାମଚନ୍ଦ୍ର 14 ବର୍ଷ ବନଗାମୀ ହେଲେ। ତାହେଲେ ପିତୃ ଆଦେଶକୁ ସେ ଏଠାରେ ସନ୍ଧି କରିକି ପିତ୍ରାଦେଶରେ କରିଦେଇଛି। ତାହେଲେ ଏଠି ସନ୍ଧି କରାଯାଇକି ବାକ୍ୟଟିକୁ ଆମର ସଂକ୍ଷିପ୍ତରେ ପ୍ରକାଶ କରାଗଲା। ସେମିତି ସହର ଉପକଣ୍ଠରେ ପୁଷ୍ପ ଉଦ୍ୟାନ ଅଛି। ତାହେଲେ ଏଠି ସନ୍ଧି କେମିତି କରାଯାଇଛି? ସହର ଆଉ ଉପକଣ୍ଠକୁ ସନ୍ଧି କରାଯାଇକି ସହର ଉପକଣ୍ଠ କରାଗଲା ଏବଂ ପୁଷ୍ପ ଉଦ୍ୟାନକୁ ସନ୍ଧି କରାଯାଇକି ପୁଷ୍ପ ଉଦ୍ୟାନ କରାଗଲା। ତାହେଲେ ଏଠି ସନ୍ଧି ଦ୍ୱାରା ଆମର ବାକ୍ୟଟିକୁ ସଂକ୍ଷିପ୍ତ କରାଯାଉଛି। ବର୍ତ୍ତମାନ ଦେଖ, ସମାସ ଦ୍ୱାରା କିପରି ବାକ୍ୟଟିକୁ ସଂକ୍ଷିପ୍ତରେ ପ୍ରକାଶ କରାଯାଉଛି। ସେ ଦେଇଛି, ସ୍ୱାମୀ ଓ ସ୍ତ୍ରୀ ମିଶି ଦେବ ମନ୍ଦିର ଯାଉଛନ୍ତି। ତେବେ ସ୍ୱାମୀ ଓ ସ୍ତ୍ରୀକୁ ସମାସ କରିକି କ'ଣ କଲା? ଦମ୍ପତି ଦେବ ମନ୍ଦିର ଯାଉଛନ୍ତି। ତାହେଲେ ସ୍ୱାମୀ ଓ ସ୍ତ୍ରୀ କହିବା ଯାହା, ଦମ୍ପତି ମଧ୍ୟ କହିବା ସେଇଆ। ତାହେଲେ ଏଠି ସମାସ ଦ୍ୱାରା ବାକ୍ୟଟିକୁ ସଂକ୍ଷିପ୍ତ କରାଯାଇଛି। କେଳା କେଳୁଣି 12 ମାସର ଗୀତ ବୋଲୁଛନ୍ତି। ତାହେଲେ 12 ମାସର ଗୀତକୁ ସମାସ କଲେ କ'ଣ ହେବ? 12 ମାସି ଗୀତ। ତାହେଲେ ସେ କ'ଣ କଲା ନା, ଏଠି ସମାସ ଦ୍ୱାରା ବାକ୍ୟଟିକୁ ସଂକ୍ଷିପ୍ତ କରିକି କ'ଣ କଲା? କେଳା କେଲୁଣି 12 ମାସି ଗୀତ ବୋଲୁଛନ୍ତି। ତାହେଲେ ବୁଝିହେଲା ସମାସ ଦ୍ୱାରା କିପରି ଭାବରେ ବାକ୍ୟଟିକୁ ସଂକ୍ଷିପ୍ତ କରାଯାଇଛି। ସେମିତି ଦେଖ, ଉପସର୍ଗ ଯୋଗେ କିପରି ବାକ୍ୟ ସଂକ୍ଷିପ୍ତ କରାଯାଉଛି। ତାହେଲେ ଉପସର୍ଗ କ'ଣ ନା, ପ୍ର, ପରା, ଅଫ୍, ସମ୍, ଅନୁ, ଅଫ୍, ଏମିତି 20ଟି ଉପସର୍ଗ ରହିଛି। ତେବେ ଏଇ ଉପସର୍ଗକୁ ଲଗେଇକି କେମିତି ବାକ୍ୟ ସଂକ୍ଷିପ୍ତ କରାଯାଇଛି? ଦେଇଛି, ସ୍ରୋତର ବିପରୀତ ଦିଗରେ ନା ଚଳାଇବା କଷ୍ଟକର। ତ ସ୍ରୋତର ବିପରୀତ ଦିଗକୁ ଆମେ କ'ଣ ଲେଖିପାରିବା? ବିପରୀତ ଦିଗକୁ ପ୍ରତିକୂଳରେ। ତେବେ ପ୍ରତିକୂଳରେ ଆମର କେଉଁ ଉପସର୍ଗ ଲାଗିଛି? ପ୍ରତି ଉପସର୍ଗ ଲାଗିଛି। ତେବେ ପ୍ରତି ଉପସର୍ଗ ଲାଗିକି ଆମର ଏଠି ବାକ୍ୟଟିକୁ ସଂକ୍ଷିପ୍ତ କରାଯାଇଛି। ସେମିତି ଦେଇଛି, ଗାଈ ପଛେ ପଛେ ବାଛୁରୀ ଧାଉଁଅଛି। ତାହେଲେ ପଛେ ପଛେ ଧାଇଁବାକୁ ଆମେ ଅନୁଧାବନ କରୁଅଛି କହିପାରିବା। ତାହେଲେ ଅନୁଧାବନରେ ଆମର ଅନୁ ଉପସର୍ଗ ଲାଗିଛି ଏବଂ ବାକ୍ୟଟିକୁ ସଂକ୍ଷିପ୍ତ କରାଯାଇଛି। ତାହେଲେ ଏଇଟା କେଉଁ ଉପାୟରେ କରାଗଲା? ଉପସର୍ଗର ପ୍ରୟୋଗ କରାଯାଇକି ଆମର ବାକ୍ୟଟିକୁ ସଂକ୍ଷିପ୍ତ କରାଗଲା। ତାହେଲେ ବୁଝିହେଲା ଉପସର୍ଗ ଦ୍ୱାରା କିପରି ବାକ୍ୟ ସଂକ୍ଷିପ୍ତରେ ପ୍ରକାଶ କରାଯାଉଛି। ସେମିତି ଦେଖ, ସମାନ ଅର୍ଥବୋଧକ ଶବ୍ଦ ଯୋଗେ ବାକ୍ୟ ସଂକ୍ଷେପଣ। ଦେଇଛି, ଦିଅଙ୍କ ଭୋଗ ଖାଇ ଗାଁ ଲୋକ ଗାଁକୁ ବାହୁଡ଼ିଲେ। ତାହେଲେ ଦିଅଙ୍କ ଭୋଗ ଖାଇବା ଯାହା, ପ୍ରସାଦ ପାଇବା ମଧ୍ୟ ସେଇଆ। ବାହୁଡ଼ିଲେ କହିବା ଯାହା, ଫେରିଲେ କହିବା ମଧ୍ୟ ସେଇଆ। ତାହେଲେ ଏଠି କ'ଣ ହେଲା ନା, ସମାନ ଅର୍ଥବୋଧକ ଶବ୍ଦ ଲାଗିକି ବାକ୍ୟଟିକୁ ଆମର ସଂକ୍ଷିପ୍ତ କରାଗଲା, ଅର୍ଥାତ୍ ଛୋଟ କରାଗଲା। ପତି ପତ୍ନୀ ମିଠା ମିଠା ଗପ କରୁଛନ୍ତି। ତେବେ ପତି ପତ୍ନୀ କହିବା ଯାହା, ଆମେ ସେଇ ଜାଗାରେ ଦମ୍ପତି ମଧ୍ୟ କହିପାରିବା। ମିଠା ମିଠା ଗପ କହିବା ଯାହା, ଆଳାପ କହିବା ମଧ୍ୟ ସେଇଆ। ତାହେଲେ ଏଠି କ'ଣ ହେଲା ନା, ଆମେ ସମାନ ଅର୍ଥବୋଧକ ଶବ୍ଦ ଲଗେଇକି ବାକ୍ୟଟିକୁ ସଂକ୍ଷିପ୍ତରେ ପ୍ରକାଶ କରୁଛେ। ତାହେଲେ ବୁଝି ହେଉଛି। 5 ନମ୍ବରରେ ଦେଇଛି ଦେଖ, ରୂଢ଼ି ଯୋଗେ ବାକ୍ୟ ସଂକ୍ଷେପଣ। ରୂଢ଼ିକୁ ମଧ୍ୟ ଆମେ ବାକ୍ୟରେ ପ୍ରୟୋଗ କରିକି ବାକ୍ୟଟିକୁ ସଂକ୍ଷିପ୍ତରେ ପ୍ରକାଶ କରିପାରିବା। ଯେମିତି ଦେଇଛି, ଅତି ଛୋଟବେଳଠାରୁ ଯଦୁ ପରା ଅତି ଚତୁର। ତାହେଲେ ଆମେ ଏଠି କେଉଁ ରୂଢ଼ିକୁ ପ୍ରୟୋଗ କରିପାରିବା? ଓଳିଆରୁ ପଡ଼ି ଗଜା। ଯିଏ ପିଲାବେଳରୁ ଚତୁର, ତା ପାଇଁ କେଉଁ ରୂଢ଼ିଟି ପ୍ରୟୋଗ କରିପାରିବା? ଓଳିଆରୁ ପଡ଼ି ଗଜା। ତାହେଲେ ବାକ୍ୟଟିକୁ ମଧ୍ୟ ସଂକ୍ଷିପ୍ତ କରାଗଲା, ଯଦୁ ଓଳିଆରୁ ପଡ଼ି ଗଜା। ସେମିତି ଦେଇଛି ଦେଖ, ପ୍ରତି କଥାକୁ ନେଇ ଦୋଷ ବାହାର କରିବା ମନୋଜର ପ୍ରକୃତି। ତାହେଲେ ଯିଏ ପ୍ରତି କଥାକୁ ନେଇ ଦୋଷ ବାହାର କରେ, ଆମେ ଏଠି କେଉଁ ରୂଢ଼ିଟି ପ୍ରୟୋଗ କରିପାରିବା? କଥାରୁ ଖିଅ କାଢ଼ିବା। ତାହେଲେ ଏଠି ରୂଢ଼ିକୁ ପ୍ରୟୋଗ କରାଯାଇକି ବାକ୍ୟଟିକୁ ସଂକ୍ଷିପ୍ତ କରାଯାଇଛି। ତାହେଲେ ଆମେ କ'ଣ କଲେ ନା, ରୂଢ଼ି ପ୍ରୟୋଗ କରିକି ବାକ୍ୟ ଗୁଡ଼ିକୁ ସଂକ୍ଷିପ୍ତରେ ପ୍ରକାଶ କରୁଛେ। 6ରେ ଦେଇଛି ଦେଖ, କୃଦନ୍ତ ପ୍ରତ୍ୟୟ ଯୋଗେ ବାକ୍ୟ ସଂକ୍ଷେପଣ। ଆମର ପ୍ରତ୍ୟୟ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ହେଉଛି କୃଦନ୍ତ ପ୍ରତ୍ୟୟ ଏବଂ ଅନ୍ୟଟି ହେଉଛି ତଦ୍ଧିତ ପ୍ରତ୍ୟୟ। ଧାତୁ ସହିତ ଯେଉଁ ପ୍ରତ୍ୟୟ ଲାଗେ ଆମେ ତାକୁ କୃଦନ୍ତ ପ୍ରତ୍ୟୟ କହିଥାଉ ଏବଂ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଲାଗେ ଆମେ ତାକୁ ତଦ୍ଧିତ ପ୍ରତ୍ୟୟ କହିଥାଉ। ତେବେ ଏଇ କୃଦନ୍ତ ଦ୍ୱାରା ମଧ୍ୟ ଆମେ ଗୋଟେ ବାକ୍ୟକୁ ସଂକ୍ଷିପ୍ତରେ ପ୍ରକାଶ କରିପାରିବା। ଯେମିତି ଦେଇଛି, ସତ କଥା କହୁଥିବା ଲୋକଙ୍କୁ ସମ୍ମାନ ମିଳେ। ତାହେଲେ ଯିଏ ସତ କଥା କହେ ଆମେ ତାକୁ କ'ଣ କହିବା? ସତ୍ୟବାଦୀ କହିପାରିବା। ତେବେ ଏ ସତ୍ୟବାଦୀରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଇନ୍ ପ୍ରତ୍ୟୟ। ଇନ୍ଟା ହେଉଛି ଆମର କୃଦନ୍ତ ପ୍ରତ୍ୟୟ। କ'ଣ ହେଲା ନା ସତ୍ୟବାଦୀଙ୍କୁ ସମ୍ମାନ ମିଳେ। ତାହେଲେ ଏଇଟା କ'ଣ ହେଇଗଲା? ଆମ ବାକ୍ୟଟି ସଂକ୍ଷିପ୍ତ ହେଇଗଲା। ସେମିତି ଖରେ ଦେଇଛି ନାରୁ ଚାଲି ଯାଉଥିବା ଶଗଡ଼ରେ ହାତ ମାରିବା ପିଲା। ତାହେଲେ ଚାଲି ଯାଉଥିବା ଶଗଡ଼ ବଦଳରେ ଆମେ କ'ଣ ବସେଇଲେ? ଚଳନ୍ତା ଶଗଡ଼। ତାହେଲେ ଏଇ ଚଳନ୍ତା ଶଗଡ଼ରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଅନ୍ତା ପ୍ରତ୍ୟୟ ଲାଗିଛି। ଅନ୍ତାଟା ହେଉଛି ଆମର କୃଦନ୍ତ ପ୍ରତ୍ୟୟ। ତାହେଲେ ଏଠି କ'ଣ କୃଦନ୍ତ ପ୍ରତ୍ୟୟ ଲାଗିକି ବାକ୍ୟଟିକୁ ସଂକ୍ଷିପ୍ତରେ ପ୍ରକାଶ କରାଯାଇଛି। ସେମିତି ଦେଖ ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ ଆମର କ'ଣ ନା ଶବ୍ଦ ସହିତ ଆମର ତଦ୍ଧିତ ପ୍ରତ୍ୟୟ ଲାଗେ। ଏଇ ତଦ୍ଧିତ ପ୍ରତ୍ୟୟକୁ ଯୋଗ କରିକି ମଧ୍ୟ ଆମେ ବାକ୍ୟଟିକୁ ସଂକ୍ଷିପ୍ତରେ ପ୍ରକାଶ କରିପାରିବା। ତାହେଲେ ଦେଇଛି କ'ଣ ପାନ ବ୍ୟବସାୟୀଟି ଆର ଗାଁକୁ ଗଲା। ତ ପାନ ବ୍ୟବସାୟୀଟି ବଦଳରେ ଆମେ କ'ଣ ଲେଖିଲେ? ପାନରାଟି ଆର ଗାଁକୁ ଗଲା। ଏହି ପାନରାଟିରେ ଆମର ରା ହେଉଛି କ'ଣ ନା ତଦ୍ଧିତ ପ୍ରତ୍ୟୟ। ଏଇ ତଦ୍ଧିତ ପ୍ରତ୍ୟୟକୁ ଲଗେଇକି ଆମେ କ'ଣ କଲେ ନା ବାକ୍ୟଟିକୁ ସଂକ୍ଷିପ୍ତ କଲେ। ହିମାଳୟ ହେଉଛି ସବୁଠାରୁ ଉଚ୍ଚ ପର୍ବତ। ତାହେଲେ ସବୁଠାରୁ ଉଚ୍ଚ ପର୍ବତକୁ ଆମେ କ'ଣ ସବୁଠାରୁ ଉଚ୍ଚ ଯିଏ ଆମେ ଉଚ୍ଚତମ କହିପାରିବା। ତାହେଲେ ଉଚ୍ଚତମରେ ଆମର ତମ ପ୍ରତ୍ୟୟ ଲାଗିଛି। ତମଟା ହେଉଛି କେଉଁ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ। ତାହେଲେ ଏଠି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଆମେ କ'ଣ କଲେ? ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ବା ସଂକ୍ଷିପ୍ତ କଲେ। ତାହେଲେ ବୁଝିହେଲା ଆମେ ଆଜି କ'ଣ ଆଲୋଚନା କଲେ? ସନ୍ଧି ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ କରାଗଲା, ସମାସ ଦ୍ୱାରା, ଉପସର୍ଗ ଦ୍ୱାରା, ସମାନ ଅର୍ଥବୋଧକ ଶବ୍ଦ ଦ୍ୱାରା, ରୂଢ଼ି ଦ୍ୱାରା ଏବଂ କୃଦନ୍ତ ଏବଂ ତଦ୍ଧିତ ପ୍ରତ୍ୟୟ ଦ୍ୱାରା କିପରି ଭାବରେ ଗୋଟେ ବାକ୍ୟକୁ ସଂକ୍ଷିପ୍ତରେ ପ୍ରକାଶ କରାଯାଉଛି ବା ଗୋଟେ ଦୀର୍ଘ ବାକ୍ୟକୁ କ୍ଷୁଦ୍ର ବାକ୍ୟରେ ପ୍ରକାଶ କରାଯାଉଛି। ତେବେ ଆଜିର ଆଲୋଚନାରେ ଏତିକି ଥାଉ। ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।